ରାଜା ଏଠାରେ ଜଷ୍ଟ ଟିକେ ମଦ ପିଇଥିଲି, ତା ଭିତରେ ତା ପାଇଁ ନଣ୍ଡୁ ପାଇଁକି ମଦ ରଖିଛି ରଖିଥିଲି। ତା ମଣ୍ଡୁକୁ ଦୁଇ ଥର ଫୋନ୍ କଲି, ନଣ୍ଡୁକୁ ଦୁଇ ଥର ଫୋନ୍ କଲି, ନଣ୍ଡୁ ଦୁଇ ଥର ନ ଫୋନ୍ ଉଠେଇଲା। ତା ଆଉ ଥରେ ବି ଫୋନ୍ କଲି, ଆଉ ଥରେ ଫୋନ୍ କଲେ ମୁଁ କହିଲା କ'ଣ କହୁଛୁ, ମୁଁ ମଦ ପିଇବି ବୋଲି କହୁଥିଲୁ ସନ୍ଧ୍ୟାବେଳକୁ ନା? ହଁ ନା, ମୁଁ କହିଲି ଆଉ ଜଲ୍ଦି ଆସ ମଦ ପିଇବୁ। ତା ସେ କହିଲା ହଉ ମୁଁ ଯାଉଛି। ତା ଫୋନ୍ ଥରେ ଫୋନ୍ କଲି, ମୁଁ କହିଲି ଏତେ ଲେଟ୍ ହେଲାଣି, ଜଲ୍ଦି ଆସ ମୁଁ ଘରକୁ ଯିବି ମଦ ପିଇବା ଜଲ୍ଦି ଆ। ସେ ଆସିଲା, ଆସିକି ସାନ ପୋଖରୀ ଠିଆ ହେଇକି କହିଲା କେଉଁଠିକି ଯିବ, ମୁଁ କହିଲି ନଈଠିକି ଆସିଛି ମଦ ପିଇବାକୁ। ତା ମଦ ପିଇବା ପାଇଁ ନଈଠିକି ଗଲା ବେଳକୁ ଆମେ ମଦ ପିଇକି ସେ ନଣ୍ଡୁ ସେ ସବୁତକ ମଦ ପିଇଦେଲା, ମଦ ସବୁତକ ପିଇ ଦେଇକି ଆସିଲା ବେଳକୁ ସେଠୁ ସିପୁ ସିପୁ ଭାଇ ରାଜେନ ଥିଲେ, ସେଠି ଲୁଚିକି ଥିଲେ। ତା ସିପୁ ଭାଇ ତା ବେକକୁ ଧରିକି ମାରିଲା। ସିଏ ଆଗରୁ ମୋତେ ସୋଦା ହେଇଥିଲା, କହିଲା ତୁମ ଭଉଣୀର ଫଟୋ ଭିଡ଼ିଓ କିଛି ରଖିଛି ଯଦି ସବୁ ଦେଇଦେ ମୋତେ। ସେଠୁ ବବୁଲ ଥ୍ରୋରେ ମୁଁ କହିଲି ହଉ ତୁ ତାକୁ ଡାକିବୁ, ତା ମଦ ଦେବି, ଆଉ ତା'ର ଯାହା ଫଟୋ ଭିଡ଼ିଓ ଅଛି ସବୁ ତାକୁ ଡିଲିଟ୍ କରିଦେବା। କିନ୍ତୁ ଫଟୋ ଭିଡ଼ିଓ ସାର୍ ମୋ ପାଖରେ କିଛି ନଥିଲା, ସେ ଝିଅ ସବୁ ଡିଲିଟ୍ କରିଦେଇଥିଲା। ଡିଲିଟ୍ କଲା ଭିତରେ ସେଠୁ ମଦ ପିଇଲୁ, ମୁଁ ପଛରେ ପୁଣି ମନା କରିଦେଲି ଯେ ତା ଡାକେ ନା। ତା'ପରେ କିଛି ସମୟ ମଦ ପିଇ ସାରିଲା ପରେ ସିପୁ ମୋତେ କହିଲା ଭାଇ ଆଉ ତୁମ ଫୋନ୍ଟା ଦିଅ। ମୋ ଫୋନ୍ ଲକ୍ କଲିକି ସେଠୁ ଏ ବବୁଲକୁ ଫୋନ୍ କଲା। ବବୁଲୁ କହିଲା ଆଉ ତୁ ସେ ନଣ୍ଡୁକୁ ନେଇକି ଆ। ନେଇକି ଆସିଲା ପରେ ତାକୁ ଗୋଟେ ମଦ ଦେଲା, ସେ ମଦ ନେଇକି ଗଲେ ସେଠୁ ପିଇକି ଆମ ଢୋଲିଆ ବନ୍ଧ ପାଖରୁ ପିଇକି ସେ ରିଟର୍ନ କଲା ଭିତରେ ତାଙ୍କ ପଛ ଅଛି ଆମ ଜାଗା ଯାଇଛୁ। ସେ ପିଇକି ଆସିଲା ପରେ ସେ ସେଇ ମଦ କାଚ ବୋତଲ ଭାଙ୍ଗିକି ନେଇକି ଯାଇଥିଲା, ତା ପଛପଟୁ ଆଟାକ୍ କଲା। ଆଟାକ୍ କଲା ଭିତରେ ବାଡ଼ିଆ ବାଡ଼ି ହେଲା ପରେ ସେ ପଡ଼ିଗଲା। ପଡ଼ିଗଲା ପରେ ମୁଁ ଗାମୁଛା ଧରି ପକାଇଲି, ଗାମୁଛା ଧରି ପକାଇଲା ପରେ ଗୋଡ଼ା ଗୋଡ଼ି ହେଇକି ବିଲ ଭିତରୁ ପଳାଇଲୁ। ବିଲ ଭିତରୁ ଗଲା ପରେ ମୋତେ କହିଲା ଭାଇ ତୁମେ ଯାଅ, ସେ ତ ଟିକେ ତା ପାଟିରୁ ବ୍ଲଡ଼୍ ବାହାରିଲା, ମୁଁ ଛାଡ଼ିକି ପଳେଇ ଆସିଲି। ସେଠୁ ତାକୁ ଟେକିକି ନେଇକି ସେ ପାଣିରେ ରଖିଲୁ, ପାଣି ରଖିଲା ପରେ ସେ ପାଣିରେ ମାଡ଼ିକି ତା ଉପରେ ଚଢ଼ିଗଲା। କହିଲା କି ସଫା କରିଦେବା ରାଜା ଭାଇ କ'ଣ କହୁଥିଲା? କହିଲେ ଯେ ଆଜି ସିଏ ଆସୁଛି ଆଉ ତାକୁ ମାରିଦେବା। ପ୍ଲାନିଂ ହେଲା ଯେ ରାକା ଆସିଲା, ରାକାକୁ ଫୋନ୍ ହେଲା ଯେ ତୁ ତାକୁ ଡାକିକି ନେଇକି ଆ। ତାକୁ ଡାକିକି ନେଇକି ଆସିଲା ପରେ ସିଏ ସେଠୁ ଗଲେ ଟୋଟାକୁ ଗଲେ ମୋତେ ପିଇବାକୁ, ଆମେ ଦୁଇ ଜଣ ଭାଇ ପଛରେ ଗଲୁ। ରାଜା ଭାଇର ମୋର ପଛରେ ଗଲୁ, ତାପରେ ପଛରେ ଗଲା ପରେ ମୁଁ ସାର ପଛରୁ ଆଟାକ୍ କଲି ଆଉ। ଗଲା ପରେ ସାର ସିଏ ମୋତେ ଯେତେବେଳେ ପଛରୁ ପେଲ ଦେଲା, ଇଏ ତାଙ୍କ ଗାମୁଛାରେ ଧରି ପକାଇଲେ ଆଉ ବେକୁ ସାର ଧରି ପକାଇଲେ ଯେମିତି ସିଏ ଆଉ ବଳ ପାଇଲାନି ତାର, ମୁଁ ସେଠୁ ତା ହାତକୁ ଧରି ପକାଇଲୁ। ତାପରେ ମାରିସାରିଲା ପରେ ପୁଣି କ'ଣ କଲୁ? ମାରିସାରିଲା ପରେ ସାର ପଳେଇଲୁ। ତାପରେ ପଳେଇଲା ପରେ ସେ ତାଙ୍କୁ ନେଇ ଘରେ ଛାଡ଼ିଦେଲେ, ମୁଁ ମୋର ଘରକୁ ପଳେଇଲି। ମାସେ ଆଗରୁ ତାଙ୍କର ଏଇଟା ପ୍ଲାନ୍ ଥିଲା ଯେ ବାପା ପୁଅ ଯାହାକୁ ଗୋଟେ ମାରିଦେବୁ।